ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ମୋ ଭଉଣୀମାନଙ୍କ ସାଥିରେ ବଣ ବୁଲିବା ପାଇଁ ଯାଇଥିଲି। ଯିବା ପୂର୍ବରୁ ସେମାନଙ୍କ ପରିଚୟ ଦେଇଦିଏ। ଇଏ ହେଉଛନ୍ତି ଲୁସି ଦିଦି, ଇଏ ହେଉଛନ୍ତି ରେଖା ଦିଦି, ଆଉ ପଛରେ ଯିଏ ଆସୁଛି ସିଏ ହେଉଛି ଲୋରି, ଆଉ ଇଏ ହେଉଛି ରେଖା ଦିଦିଙ୍କ ବିଛୁଆତି, ମାନେ ତାଙ୍କ ପୁଅ। ଆପଣମାନେ ଭାବୁଥିବେ ବଣ କଥା କହିକି କ'ଣ କେଉଁ ଘରକୁ ନେଇ ଆସିଲା। ଯେହେତୁ ଆମେ ବଣକୁ ଆସିଥିଲୁ, ତ ଲୁସି ଦିଦିଙ୍କର ବଣରେ ବି ଗୋଟେ ଘର ନୂଆଟେ ଏବେ ତିଆରି ହେଇଛି। ଆମେ ଭାବିଲୁ ତା ଭିତରକୁ ବି ଟିକେ ଯାଇ ବୁଲିକି ପଳେଇ ଆସିବୁ। ଏ ଘର ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇ ହେଇଥିଲା, ବହୁତ ଭେରାଇଟି ପ୍ରକାର ଫୁଲ ଗଛ ବି ଲଗେଇ ହେଇଥିଲା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଘର ଭିତରେ ଦେଖେଇ ଦେଉଛି। ଏଇ ଯେଉଁ ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼ିଛି, ଏସବୁ ଲୋରି ହିଁ ପକେଇଛି। ସେ ପିଲାଟି ଆମର ପାଠରେ, ସାଠରେ, ପ୍ରେମରେ ସବୁଥିରେ ସେ ଏକ ନମ୍ବର। ମୁଁ ଜାଣିଛି ଭିଡ଼ିଓ ଦେଖିଲା ପରେ ସେ ମୋତେ କଞ୍ଚା ଖାଇଯିବ, ଖାଇଲେ ବି ମୁଁ କହିବି। ଆଉ ଏ ଫଳଟି ଯେଉଁମାନେ ଖାଇଛନ୍ତି, କମେଣ୍ଟରେ ଆସି କହିବା କିଛି ଦରକାର ନାହିଁ। ଆଉ ଯେଉଁମାନେ ଖାଇନାହାନ୍ତି, ଆଣିକି ଖାଆନ୍ତୁ। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଫଳଟି, ଟେଷ୍ଟ ପୁରା ଚିନିଠୁ ବି ମିଠା ଲାଗିବ। ତାପରେ ବୁଲି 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 ମୋର ଗୋଟେ ଆଖି ପଡ଼ିଲା ଗୋଲାପ ଗଛ ଉପରେ। ତାକୁ ସିଧା ମୁଁ ଆଣି କାନରେ ମାରିଦେଲି ଫୁଲଟିକୁ। ତାପରେ ମୁଁ ଭାବିଲି, ମୁଁ ତ ସବୁଆଡ଼େ ବୁଲିଲି, ହେଲେ ମୁଁ ଛାତ ଉପରକୁ ଏପର୍ଯ୍ୟନ୍ତ ଯାଇନି। ସେଥିପାଇଁ ମୁଁ ପଳେଇଲି ସିଧା ଛାତ ଉପରକୁ, ଆଉ ମୋ ପଛେ ପଛେ ଏ ବିଛୁଆତି ବି ଯାଇ ହାଜର ହେଇଗଲା। ଆଉ କେହି ଯାଇନଥିଲେ ନା, ଏକା ତାର ମୋର ଯାଇଥିଲୁ। ତ ଭାଇ, ସେ ମୋ ମୁଣ୍ଡ ପୁରା ସେଠି ଖରାପ କରିଦେଲା। ଆଉ ଏଇଠି ସେ କ'ଣ କହିଛି ବି ଆପଣମାନଙ୍କୁ ମୁଁ ଶୁଣେଇବି। ଗୋଟେ ଭଲ ଭିଡ଼ିଓଟି, ମୁଁ ତାର ଛୋଟ ଭିଡ଼ିଓଟି କ୍ୟାପଚର୍ କରି ରଖିଛି ଏଇଠି, ଆପଣମାନେ ଶୁଣିପାରିବେ। ଶୁଣନ୍ତୁ। ଆରେ, ତ ବାବା ଫୋନ୍ କରି ଯିବା ନେ ଏଇଠି। ହ୍ୟାଲୋ। ହୁଁ। ହଁ। ଏଇପଟେ ଦେ, ଏଇପଟେ ଦେ, ତଳକୁ ନହେଲେ ଯା ଏପଟେ। ମାମା। ଦେଖିଲେ ତ, ଯେହେତୁ ଭିଡ଼ିଓ ଚାଲିଥିଲା ସେଥିପାଇଁ ବେଶୀ କିଛି କହିଲାନି, ନହେଲେ ସିଏ ଯେଉଁ ପିଲା, ମାନେ ଫୋନ୍ଟା କିଏ ତଳକୁ ନେଇକି ଯାଏ? ସିଏ କହୁଛି ଏଇପଟେ ଥାଇକି ମୁଁ ତଳକୁ ଫୋନ୍ ଫୋପାଡ଼ିବି। ଆଉ ଇଏ ମ୍ୟାଡ଼ାମ୍ କିଏ ଜାଣିପାରୁଛନ୍ତି ତ? ଇଏ ହେଉଛନ୍ତି ଲୋରି ମ୍ୟାଡ଼ାମ୍, ମାନେ ଯାହା ଫୋନ୍ରେ ମୁଁ ଏତେ ସାରା ଭିଡ଼ିଓ କରୁଛି, ସିଏ ହେଉଛନ୍ତି ଫୋନ୍ର ମାଲିକିଆଣି। ଯେହେତୁ ମୋ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା, ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ତା ଫୋନ୍ରେ ଭିଡ଼ିଓ କରିଥିଲି। ତ ଆଜି ପାଇଁ ଏତିକି।